से तोहरी घर किए अटे तोर पिया कालावलंब न करी शीघ्र किछटा पक्षी धरि निये अरे कौन होई छी तुम बोला ना तो ये तो ये बच्चा तुम्हारा
ମନ ବନେ ପଶିବାକୁ ହେଲା ଉଦତି ରକ୍ଷା କର ପ୍ରଭୁ। ଆରେ ତାପରେ କଣ ହେଲା? ଅଟେ ସେହି ଚଢ଼ୟା ବୀର ପିତା ତାର ଚନ୍ଦ୍ର ସବର। ଯୁଦ୍ଧରେ ହରାଇଦେଲା ଘଉଡ଼ାଇ, ଯୁଦ୍ଧରେ ହରାଇଦେଲା ଘଉଡ଼ାଇ, ବନକୁ ପ୍ରବେଶ କଲା ଦ୍ରୁମତି ରକ୍ଷା କର ପ୍ରଭୁ। ଆରେ କଣ କହିଲ ତୁମେ ଦୁଇଜଣ? ଯୁଦ୍ଧରେ ହାରି ଯାଇ ଚାଲି ଆସିଛ? ଲଜ୍ଜା ନାହିଁ ତୁମମାନଙ୍କୁ? ଆରେ ଲଜ୍ଜା ଖାଅ ମୂର୍ଖ। ଆରେ ଅଲା ଯୁଗ ଛାଡ଼ି ମୋ ପାଖରୁ ଯାଅ ଚାଲି। আরে কেউ বলে বলা তুম বড় বীজ তুচ্ছা গরব দেখাও খালি সাহস কলা সারসে চড়ে যুদ্ধে জিতি গলা সাহস কলা। সারসে চড়াইয়া মানিল যাহা কাম্র বনকু গলা পাছি। আরে যুদ্ধে হারি যাই মুহକୁ লুচাই প্রাণ বচাই আসিছ খসি সাহস কলা কার পাছ পাই মতে নচিনিলা সাহস কলা। মোহর কথাକୁ ଲଗାଇ ମନକୁ ବାରଣ ପକ୍ଷୀଙ୍କୁ ସେ ଧରିଲା। ଆରେ ବନ୍ଧୁରି ତାହାକୁ ରଖିବ କେତାକୁ ଅଗାଧୁ ପଦକୁ ସେ ଧାଇଲା ସାହସ କଲା ତାର ଫାଶ ପାଇ ମତେ ନଚିନିଲା ସାହସ କଲା। ଠିକ ଅଛି ଯାଅ ତୁମେ ଦୁଇଜଣ। ସେ ଚଳେଇବାର କଥା ମୁଁ ବୁଝୁଛି। ଯଥା ଆଜ୍ଞା ପ୍ରଭୁ। ତକ୍ଷକ ତକ୍ଷକ କୁଳୀନ ଅବିଳମ୍ବରେ ଆସି ମୋ ସମ୍ମୁଖରେ ପ୍ରକାଶ ହୁଅ। এই ସମୟରେ ଆମ୍ବ ଦୁର୍ଗାଙ୍କୁ କାହିଁକି ସ୍ମରଣ କରିବୁ? ତୁମେ ଦୁଇଜଣ କାଳ ବିଳମ୍ବନ କରି ଏକାଗ୍ର ମନର ବାଦନାଶକୁ ଯାଅ। ସେଠାରେ ଏକ ଚଢ଼େୟା ପକ୍ଷୀ ଧରିବାକୁ ଆସି ଉଦା କରୁଛି। ଯାଅ ଯଥାଶୀଘ୍ର ଯାଇ ତାକୁ ଦଂଶନ କରାଅ। କିଏ ସେ ଚଢ଼େୟା? ଚନ୍ଦ୍ରଶବର ଓ ମଣିଷବରୀର ପୁତ୍ର ସେହି ଚଢ଼େୟା ଗ୍ରାମକାର ଚକାପଦା। ଯାଅ ଯଥାଶୀଘ୍ର ଯାଇ ତାକୁ ଦଂଶନ କରାଅ। ଆଜ୍ଞା ପ୍ରଭୁ। ଅବିଳମ୍ବେ ଆମେ ଦୁଇ ଭାଇ ଚଢ଼େୟାକୁ କରୁଛୁ ଦଂଶନ। विशेष भूषण ब्रजकिशोर प्रधान लता शिवरण मुग्ध हो 105 टଙ୍କା प्रदान कर ठाकुर एभल रखी था।